ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଆମେ ଯେଉଁ ବିଷୟରେ ଆଜି ଆଲୋଚନା କରିବା, ତାହା ପ୍ରକାଶିତ ବାକ୍ୟ 3 ଅଧ୍ୟାୟ 20 ପଦ। ସେଠାରେ ଏହି ପ୍ରକାର ଲେଖାଯାଉଛି, "ଦେଖ, ଆମ୍ଭେ ଦ୍ୱାର ନିକଟରେ ଠିଆ ହୋଇ ଆଘାତ କରୁଅଛୁ। ଯଦି କେହି ଆମ୍ଭର ସ୍ୱର ଶୁଣି ଦ୍ୱାର ଫିଟାଇ ଦେବ, ତାହେଲେ ଆମେ ପ୍ରବେଶ କରି ତାହା ନିକଟକୁ ଯିବୁ। ପୁଣି ଆମ୍ଭେ ତାହା ସହିତ ଭୋଜନ କରିବୁ ଓ ସେ ଆମ୍ଭ ସହିତ ଭୋଜନ କରିବ।" ଏହାର ଅର୍ଥ ଆମମାନେ ଏହା କ'ଣ ବୁଝିବା ପାଇଁ ଚାହୁଁ? ଏହାର ଅର୍ଥ ଏହା ହେଉଛି ଯେ କି ପ୍ରଭୁ ଯୀଶୁ ଆମ ପ୍ରତ୍ୟେକ ହୃଦୟରେ ଆଘାତ କରୁଛନ୍ତି। ଆମ ହୃଦୟରେ ସେ ବାସ କରିବା ପାଇଁ, ଆମ ହୃଦୟ ମଧ୍ୟକୁ ଆସିବା ପାଇଁ ପ୍ରତ୍ୟେକ ଜଣକୁ ଆମମାନଙ୍କୁ ସେ ଆଘାତ କରୁଛନ୍ତି। କିନ୍ତୁ ଆମେ ଆଜି କ'ଣ କରୁଛୁ ନା, ଜାଗତିକ ବିଷୟରେ ତାଙ୍କର ସେଇ ସ୍ୱରକୁ, ତାଙ୍କର ସେଇ ଆଘାତକୁ ଆମମାନେ ଜାଣିପାରୁନାହୁଁ। କିନ୍ତୁ ପ୍ରଭୁ ଯୀଶୁ ଆମ ସମସ୍ତଙ୍କୁ ଅନୁରୋଧ କରୁଛନ୍ତି। ସମସ୍ତଙ୍କ ଠାରେ ସିଏ ଆସୁଛନ୍ତି। ଆମ ସମସ୍ତଙ୍କ ହୃଦୟରେ ସିଏ ଆଘାତ କରୁଛନ୍ତି। କାଳେ ଯଦି ମୋର କେହି ମୋ ପାଇଁ, ମୋ ନିମନ୍ତେ ତାର ହୃଦୟଟା ଖୋଲିଦେବ ଆଉ ମୁଁ ତାର ହୃଦୟରେ ବାସ କରିବି। ସବୁଠୁ ବଡ଼ କଥା ହେଉଛି, ଏଠାରେ ଲେଖାଯାଉଛି ଶେଷ ଆଡ଼କୁ, ସିଏ ଆସି ଆମମାନଙ୍କ ସହିତ ଭୋଜନ କରିବେ, ଆମମାନଙ୍କ ପରିବାରକୁ ଆସିବେ, ଯଦି ଆମମାନେ ତାଙ୍କ ପାଇଁ ଆମମାନଙ୍କ ହୃଦୟରେ ଦ୍ୱାର ଖୋଲି ଦେଉ। ପ୍ରଭୁ କହୁଛନ୍ତି, ଯଦି କେହି ମୋର ଏହି ଆଘାତ ମୁଁ ସମସ୍ତଙ୍କୁ ଦେଉଛି, ଯଦି କେହି ମୋ ନିମନ୍ତେ ଦ୍ୱାର ଖୋଲି ଦିଅନ୍ତି, ଆମମାନଙ୍କର ହୃଦୟ ଯଦି ଆମେ ତାଙ୍କ ନିମନ୍ତେ ଖୋଲି ଦେଉ, ତାହେଲେ ପ୍ରଭୁ ଆମମାନଙ୍କ ଭିତରକୁ ଆସିବେ ଆଉ ଆମମାନଙ୍କ ସହିତ ଭୋଜନ କରିବେ ବୋଲି କୁହାଯାଏ। କିନ୍ତୁ ଭୋଜନର ଅର୍ଥ ଆମେ ଏଠି କ'ଣ ବୁଝିବା? ଯେତେବେଳେ ପ୍ରଭୁ ଯୀଶୁ ଆସିବେ, ଆମମାନଙ୍କ ସହିତ ଭୋଜନ କରିବେ, ସିଏ ଆମମାନଙ୍କ ପରିବାର ଜଣେ ମେମ୍ବର ହେବେ। ଆଉ ଯେତେବେଳେ ପ୍ରଭୁ ଯୀଶୁ ଆମମାନଙ୍କ ପରିବାର ମେମ୍ବର ହେବେ, ସେତେବେଳେ ଆମମାନଙ୍କର କୌଣସି ବିଷୟ ଆଉ ଊଣା ରହିବ ନାହିଁ। ଆମମାନେ ସେତେବେଳେ ନିଜକୁ ପ୍ରସ୍ତୁତ କରିପାରିବା ଆଉ ସ୍ୱର୍ଗକୁ ଯିବା ପାଇଁ ଆମମାନେ ବାଟ ପାଇବା। କିନ୍ତୁ ସେଇଥିପାଇଁ ଆମ ପ୍ରଭୁ ଯୀଶୁ ଆଘାତ କରୁଛନ୍ତି ଆଉ ଆମମାନଙ୍କ ହୃଦୟରେ ବାସ କରିବା ପାଇଁ ଚାହୁଁଛନ୍ତି। ହୁଏତ ଆମମାନେ ତାଙ୍କ ଆଘାତକୁ ଆମେ ଜାଣିପାରୁନାହୁଁ, ତାଙ୍କ ସ୍ୱର ଶୁଣିପାରୁନାହୁଁ। ମୋର ଭାଇ ଓ ଭଉଣୀମାନେ, ତାଙ୍କର ଆଘାତକୁ ଆମମାନେ ଅନୁଭବ କରିବା, ତାଙ୍କର ସ୍ୱରକୁ ଆମମାନେ ଶୁଣିବା, ତାହେଲେ ପ୍ରଭୁ ଯୀଶୁ ଆମମାନଙ୍କ ହୃଦୟକୁ ଆସିବେ ଆଉ ଆମ ସହିତ ଭୋଜନ କରିବେ ବୋଲି ଲେଖା ହେଇଛି। ଲେଖାଯାଏ ଯେ ମୁଁ ତାଙ୍କ ସହିତ ଭୋଜନ କରିବି ଆଉ ସେ ମୋ ସହିତ ଭୋଜନ କରିବେ। ଆମମାନେ ଯଦି ତାଙ୍କର ସ୍ୱର ଯଦି ଆମମାନେ ଶୁଣିପାରୁ, ତାଙ୍କୁ ଯଦି ଆମେ ଦ୍ୱାର ଖୋଲି ଦେଉ, ତାହେଲେ ସେ ଆସିବେ, ଆମ ସହିତ ଭୋଜନ କରିବେ। ଭୋଜନ କରିବାର ଅର୍ଥ ଆମେ ଏହା ବୁଝୁଛୁ, ଆମ ପରିବାର ସେ ଜଣେ ମେମ୍ବର ହେବେ। ତେଣୁକରି ଆମମାନେ ପ୍ରତ୍ୟେକ ଆସୁ, ତାଙ୍କ ନିମନ୍ତେ ଆମମାନଙ୍କର ହୃଦୟର ଦ୍ୱାର ଖୋଲିଦେବା। ଆମ ହୃଦୟକୁ ଯେ ଆସନ୍ତୁ, ଆମ ହୃଦୟରେ ବସନ୍ତୁ, ଆମ ପରିବାର ଜଣେ ସଦସ୍ୟ ହୋଇ ବା ମେମ୍ବର ହୋଇ ଆମମାନଙ୍କ ସହିତ ବାସ କରନ୍ତୁ। ତାହେଲେ ଆମମାନେ ସର୍ବପ୍ରକାରେ ସ୍ୱର୍ଗ ରାଜ୍ୟରେ ଯିବା ପାଇଁ ଆମମାନେ ଅଧିକାର ହେବା। ଧନ୍ୟବାଦ।